ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆପଣଙ୍କୁ କିଛି କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଭଗବାନ ଶଙ୍କର ଖ୍ରୀଷ୍ଟାବ୍ଦ 788 କେରଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶିବଗୁରୁ ଓ ମାତାଙ୍କ ନାମ ସୁଭଦ୍ରା। ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ବୟସ 1 ବର୍ଷ ମାତ୍ର, ସେତେବେଳେ ସେ ମାତୃଭାଷା ଅଭ୍ୟାସ କରିଥିଲେ। 2 ବର୍ଷ ବୟସରେ ମାତୃକୋଳରେ ଥାଇ ଅଦ୍ଭୁତ ସ୍ମରଣ ଶକ୍ତି ପ୍ରଭାବରେ ମାତାଙ୍କଠାରୁ ଶୁଣିଥିବା ପୁରାଣ କଣ୍ଠସ୍ଥ କରିପାରିଥିଲେ। 3 ବର୍ଷ ବୟସରେ ତାଙ୍କର ପିତୃବିୟୋଗ ଘଟିଥିଲା। ମାତ୍ର 4 ବର୍ଷ ବୟସରେ ସେ ଅଦ୍ଭୁତ ଐଶ୍ୱର୍ଯ୍ୟ ଶକ୍ତି ପ୍ରଭାବରେ ମହାପଣ୍ଡିତ ରୂପେ ପରିଚିତ ହୋଇଥିଲେ। ଖୁବ୍ କମ୍ ବୟସରେ ସେ ସମସ୍ତ ବିଦ୍ୟାରେ ସୁପଣ୍ଡିତ ହୋଇ ସମଗ୍ର ଭାରତରେ ଜଣେ ଶ୍ରେଷ୍ଠ ବିଦ୍ୱାନ ହୋଇଥିଲେ। ସେ 8 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ସେହି ସମୟରେ ଭାରତବର୍ଷରୁ ହିନ୍ଦୁ ଧର୍ମ ପ୍ରାୟ ବିଲୁପ୍ତ ହୋଇଆସୁଥିଲା। ଶଙ୍କରାଚାର୍ଯ୍ୟ ଭାରତର ସର୍ବତ୍ର ଭ୍ରମଣ କରି ଯୁକ୍ତି ଦ୍ୱାରା ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ପରାସ୍ତ କରିଥିଲେ ଓ ହିନ୍ଦୁ ଧର୍ମର ପ୍ରଚାର ପ୍ରସାରରେ ସହାୟତା କରିଥିଲେ। ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ବୟସରେ ଖ୍ରୀଷ୍ଟାବ୍ଦ 880 ଦେହତ୍ୟାଗ କଲେ। ଶଙ୍କର ବିଜୟ ପ୍ରକୃତି ଗ୍ରନ୍ଥରେ ଶଙ୍କରାଚାର୍ଯ୍ୟଙ୍କୁ ମହାଦେବ ଅବତାର ବୋଲି ବର୍ଣ୍ଣନା କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବ୍ରହ୍ମସୂତ୍ର ଭାଷ୍ୟ, ଉପନିଷଦ ଭାଷ୍ୟ, ଶ୍ୱେତସ୍ୱରାଜ ଘୋଷ ଭାଷ୍ୟ, ଆନନ୍ଦ ଲହରୀ, ମହମୁଦ୍କର ଆଦି ବହୁ ଗ୍ରନ୍ଥ ପ୍ରଣୟନ କରିଯାଇଛନ୍ତି। ଭଗବାନ ଶଙ୍କରାଚାର୍ଯ୍ୟ ଯୋଗ ବଳରେ ନିଜ ଆତ୍ମାକୁ ଅନ୍ୟ ମୃତ ଶବ ଦେହରେ ପ୍ରବେଶ କରାଇ ପାରୁଥିଲେ। ସେ ଅସାଧାରଣ ଯୋଗ ଶକ୍ତି ସମ୍ପନ୍ନ ଥିଲେ। ସେ ଯେଉଁ ସବୁ ବାଣୀ ପ୍ରଚାର କରିଯାଇଛନ୍ତି ତାହା ସବୁ ଅମୂଲ୍ୟ। ଆସନ୍ତୁ ତାକୁ କିଛି ଶୁଣିବା। ଜ୍ଞାତ ଅଜ୍ଞାତ ପାପ ହିଁ ଅନ୍ତଃକରଣକୁ ମଳିନ କରିଥାଏ। ଯେଉଁ ପର୍ଯ୍ୟନ୍ତ ଅନ୍ତଃକରଣ ମଳରହିତ ପାପରହିତ ନ ହୋଇଛି ସେ ପର୍ଯ୍ୟନ୍ତ ବାସ୍ତବିକ ଦୃଷ୍ଟି ଦିବ୍ୟ ଦୃଷ୍ଟିରେ ପରିଣତ ହୁଏ ନାହିଁ। ଧନ ଜନ ଯୌବନର ଗର୍ବ କରେ ନାହିଁ, କ୍ଷଣ ମାତ୍ରକେ କାଳ ସବୁକିଛି ନଷ୍ଟ କରିଦିଏ। ପ୍ରାଣୀମାନଙ୍କ ନିମନ୍ତେ ଚିନ୍ତା ହିଁ ଜ୍ୱର। ଯଥାର୍ଥ ମୁକ୍ତିର କାରଣ ହେଉଛି ଜ୍ଞାନ। ପରାମର୍ଥିକ କର୍ମର ଆଚରଣରୁ ହିଁ ମନୁଷ୍ୟ କାନପ୍ରାପ୍ତ ହୋଇଥାଏ। ସବୁଠାରୁ ଉତ୍ତମ ତୀର୍ଥ ହେଉଛି ମନ, ଯେଉଁ ମନ ବିଶେଷ ରୂପରେ ଶୁଦ୍ଧ। ଯାହାର ସବୁ କ୍ଷେତ୍ରରେ ସନ୍ତୋଷ ଅଛି ସେ ହିଁ ଧନବାନ। ପୁରୁଷାର୍ଥହୀନ ବ୍ୟକ୍ତି ବଞ୍ଚିଥାଉ ଥାଉ ପରିଥାଏ। ଜ୍ଞାନୀ ହେଉ ପଛକେ ଯେ ମନ୍ଦ କାର୍ଯ୍ୟ କରେ ସେ ଆଖି ଥାଉ ଥାଉ ଅନ୍ଧ ହୋଇଥାଏ। ଏ ସଂସାରରେ କାର୍ଯ୍ୟବଳି ହିଁ ସ୍ୱପ୍ନ। ଯାହାର ବାସନା ଅଛି ସେ ଅନ୍ଧଠାରୁ ବି ବଳି ଅନ୍ଧ। ଉପଯୁକ୍ତ ସମୟରେ ଯେ ଭଲ କଥା କହେ ନାହିଁ ସେ ମୁକ ସଙ୍ଗେ ସମାନ। ଯାହାର ଧର୍ମାଧର୍ମ ବିଚାର ନାହିଁ ସେ ଅଧମ ପଶୁ। ଯେଉଁ ଜୀବନ ଦୋଷ ବିବର୍ଜିତ ତାହା ପ୍ରକୃତ ଜୀବନ। ସଂସାରର ସବୁଠୁ ଅଜ୍ଞେୟ ହେଉଛି ନାରୀର ମନ କଥା। ପୁରୁଷ ପକ୍ଷରେ ସ୍ତ୍ରୀ ଓ ସ୍ତ୍ରୀ ପକ୍ଷରେ ପୁରୁଷ ସବୁଠାରୁ ଲୋଭନୀୟ ପଦାର୍ଥ। ସଜ୍ଜନ ସଙ୍ଗତି ପ୍ରକୃତରେ ସୁଖ। ଆମକୁ ପାପ କାର୍ଯ୍ୟ କରିବାରେ ଯିଏ ବାଧା ଦିଏ ସେ ପ୍ରକୃତରେ ବନ୍ଧୁ। ସତ୍ପୁରୁଷମାନଙ୍କର ଜୀବନୀ ଚନ୍ଦ୍ରୀକରଣ ପ୍ରାୟ ଆହ୍ଲାଦଦାୟକ ଅଟେ। ଅଯାଚିତ ଭାବେ ଯାହା ଦିଆଯାଏ ତାହା ହିଁ ଦାନ। ଯିଏ ସତ୍ୟକୁ ମାନେ ଓ ଯାହାର ଧୈର୍ଯ୍ୟ ଅଛି ସେ ସଂସାରକୁ ଜିଣେ। ଯେ ଗୁରୁଜନମାନଙ୍କ ବାଣୀ ମନୋଯୋଗ ଦେଇ ଶୁଣେ ତାକୁ ବିପଦ ଆକ୍ରମଣ କରିପାରେ ନାହିଁ। ଯେଉଁ ଗୋଷ୍ଠୀରେ ବୟସ୍କ ଓ ଅଭିଜ୍ଞ ବ୍ୟକ୍ତି ନଥାନ୍ତି ସେହି ଗୋଷ୍ଠୀକୁ ତ୍ୟାଗ କରିବା ଉଚିତ। ପରମ୍ପରାଗତ କର୍ତ୍ତବ୍ୟ ଓ ସଜ୍ଜନ ବ୍ୟକ୍ତିମାନଙ୍କ ସହିତ ସହବାସ ଜୀବନ ଅପେକ୍ଷା ଅଧିକ ମୂଲ୍ୟବାନ। ନିଜର କର୍ତ୍ତବ୍ୟ ଉପଯୁକ୍ତ ରୂପେ ସାଧନ କରିବା ବେଳେ ଯାହା କୁହାଯାଏ ତାହା ମିଥ୍ୟା କି ପାପ ବୋଲି ଗଣାଯାଏ ନାହିଁ। ଯିଏ କ୍ରୋଧକୁ ବଶୀଭୂତ କରେ ସେ ଦୁଃଖମୁକ୍ତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।